କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ଥିବା ଯୁବ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଟିମ୍ ହ୍ୟୁମାନିଟି ଦ୍ୱାରା ଗାନ୍ଧୀ ଜୟନ୍ତୀ ଅବସରରେ ଆରମ୍ଭ ହୋଇଛି ଆଉ ଏକ ଜନମଙ୍ଗଳକାରୀ ସେବା, ସେ ହେଉଛି ସ୍ୱର୍ଗରଥ ସେବା। ଆନୁଷ୍ଠାନିକ ଭାବେ କନ୍ଧମାଳବାସୀଙ୍କ ସେବାରେ ଲୋକାର୍ପିତ ହୋଇଛି। ଫୁଲବାଣୀ ମା ନାରାୟଣୀ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା କିନ୍ନରମାନେ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଫୁଲବାଣୀ SDPO ମହେନ୍ଦ୍ର କୁମାର ମୁର୍ମୁ ଯୋଗ ଦେଇ ଉକ୍ତ ରଥର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମଟିକୁ ଟିମ୍ ହ୍ୟୁମାନିଟିର ଉପଦେଷ୍ଟା ଅଶୋକ କୁମାର ମହାନ୍ତି ପରିଚାଳନା କରିଥିବା ବେଳେ ଯେଉଁମାନଙ୍କୁ ଯୋଗୁଁ ଏହି ଜନମଙ୍ଗଳ କାର୍ଯ୍ୟ ବ୍ୟବସ୍ଥା ହୋଇପାରିଛି ସେହିମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ଟିମ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିମାନେ ହେଲେ ସଦସ୍ୟ ଭି ଜଗନ୍ନାଥ ରାଜୁ, ଆଲୋକ କୁମାର ବିଷୋଇ, ପ୍ରଶାନ୍ତ କୁମାର ପାଣିଗ୍ରାହୀ, ସାଇରାମ ପାତ୍ର, ଅନ୍ତର୍ଯ୍ୟାମୀ ପ୍ରଧାନ ଏବଂ ପ୍ରଫୁଲ୍ଲ କୁମାର ପୃଷ୍ଟି ପ୍ରମୁଖ। ଟିମ୍ ହ୍ୟୁମାନିଟିର ଆବାହକ ଭି ଲୋକନାଥ ରାଜୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପଦେଷ୍ଟା ପ୍ରଶାନ୍ତ କୁମାର ବେହେରା, ଆଇନଜୀବୀ ବିଜୟକୃଷ୍ଣ ପଟ୍ଟନାୟକ, ଶ୍ରୀକାନ୍ତ ଦାସ, ଫୁଲବାଣୀ ଅଗ୍ନିଶମ ବିଭାଗର ହବିଲଦାର ଚିତ୍ତରଞ୍ଜନ ସାହୁଙ୍କ ସମେତ ଟିମ୍ର ଫୁଲବାଣୀ, ଟିକାବାଲି, ଫିରିଙ୍ଗିଆ, ଜି ଉଦୟଗିରି ଆଦି ଅଞ୍ଚଳର ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏଥିସହିତ କିନ୍ନର ସଂଘର ସଦସ୍ୟଙ୍କ ସମେତ ସ୍ୱର୍ଗରଥ ପ୍ରସ୍ତୁତିରେ ପ୍ରତିନିଧିମାନଙ୍କୁ ମଧ୍ୟ ସେମାନଙ୍କର ସହାୟତା ପାଇଁ ସେମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଟିମ୍ର ଏହିଭଳି ଆଉ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ SDPO ଶ୍ରୀ ମୁର୍ମୁ ପ୍ରଶଂସା କରିଥିଲେ। ତାଙ୍କର ବକ୍ତବ୍ୟରେ ଟିମ୍ ହ୍ୟୁମାନିଟି ଦ୍ୱାରା କରାଯାଉଥିବା ସମାଜସେବା କାର୍ଯ୍ୟ ସମଗ୍ର ଜିଲ୍ଲା ସମେତ ରାଜ୍ୟରେ ମଧ୍ୟ ଉଚ୍ଚ ପ୍ରଶଂସା ମିଳୁଥିବା କହିଥିଲେ। ଆଜି ଆମର ଏଠି ବୈଠକର ମୂଳ ଉଦ୍ଦେଶ୍ୟ ଥିଲା ସ୍ୱର୍ଗରଥର ଆମର ଉଦ୍ଘାଟନ କରାଗଲା। ସ୍ୱର୍ଗରଥ ମାନେ ଫୁଲବାଣୀରେ ଯେଉଁମାନେ ନିଡ଼ି ପେସେଣ୍ଟ ରହୁଛନ୍ତି, ଯେଉଁମାନଙ୍କର କିଛି କାରଣରୁ ଡେଥ୍ ହୋଇଯାଉଛି, ସେମାନେ ତାଙ୍କ ଡେଡ଼ ବଡ଼ି ଘରକୁ ନେବାକୁ ଟିକିଏ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତାକୁ ଦୃଷ୍ଟିରେ ରଖି ସୁଲଭ ଏବଂ ସୁବିଧାରେ ଯେମିତି ପହଞ୍ଚାଇ ପାରିବେ ତାଙ୍କ ଡେଡ଼ ବଡ଼ିକୁ, ଆମେ ସେଇପାଇଁ ସ୍ୱର୍ଗରଥଟାକୁ ଆଜି ଉଦ୍ଘାଟନ କରିଛୁ। ଆଉ ତାକୁ ଉଦ୍ଘାଟନ କରିଛନ୍ତି ଆମର କିନ୍ନର ଭଉଣୀମାନେ। ଆଉ ଆଜି ଯେ ସବୁ କରୋନା ଯୋଦ୍ଧା ଯେଉଁମାନେ ସବୁ ଥିଲେ ଆମ ଟିମ୍ର ବା ବାହାର ଯେଉଁମାନେ ଆମ ସହଯୋଗର ସାହାଯ୍ୟ ସହଯୋଗରେ ଆଜି ସ୍ୱର୍ଗରଥ ହୋଇଛି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନ କରାଯାଇଛି। ପ୍ରକାଶ ଥାଉ କି କନ୍ଧମାଳ ଟିମ୍ ହ୍ୟୁମାନିଟି ପକ୍ଷରୁ ଗତ ଦିନରେ ବସ୍ତ୍ର ଷ୍ଟଲ, ରକ୍ତଦାନ କାର୍ଯ୍ୟକ୍ରମ, ଦୁର୍ଘଟଣାରେ ପୀଡ଼ିତଙ୍କୁ ତୁରନ୍ତ ସେବା, ଲକ୍ଡାଉନ୍ ବେଳେ ଗରିବ ଲୋକଙ୍କୁ ଖାଦ୍ୟ ବିତରଣ, ଲୋକଙ୍କ ଘରେ ପଶି ରହିଥିବା ସାପକୁ ଧରି ଜଙ୍ଗଲରେ ଛାଡ଼ିବା ଏବଂ ଅସହାୟ ପରିବାରକୁ ସହାୟତା କରିବା ସହ କୋଭିଡ଼ରେ ଯେଉଁମାନେ ଦେହାନ୍ତ ଘଟିଛି ସେମାନଙ୍କୁ ମଧ୍ୟ ସେବା ପ୍ରଦାନ କରିବା, ସେହିପରି ସ୍ୱର୍ଗରଥ ସେବାକୁ ମଧ୍ୟ ଜାରି ରଖିବାକୁ ଯୋଜନା ପ୍ରସ୍ତୁତି ନେଇ ଏହି ପଦକ୍ଷେପ ନିଆଯାଇଥିବା ବେଳେ ଆଗାମୀ ଦିନରେ କିଭଳି ଭାବେ ସେବା ପ୍ରଦାନ କରାଯିବ ସେ ନେଇ ବିସ୍ତୃତ ଭାବେ ଜଣାଇ ଦିଆଯିବ ବୋଲି ଟିମ୍ର ସଦସ୍ୟ ଭି ଲୋକନାଥ ରାଜୁ ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ରବୀନ କୁମାର ସାହୁଙ୍କ ସହ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।